ଶୀତ ଏ ଶୀତରେ ଗାଣ୍ଡି ଫାଟି ଯାଉଛି କହୁଛନ୍ତି ଗାଧୋଇବା ପାଇଁ ଆଜି ଏତେ ଶୀତ କେମିତି ହଉଛି କି ଶୀତ ଶୀତର ସହରେ ତଳିଛି ଘର ଗାଧିବାକୁ ଜମା ହଉନି ମନ ଶୀତ ତତେ ମରାଣ ଶୀତ ତତେ ମରାଣ। ହାତ କାଢଗଲା ଶୀତ ଦିନେ ମୋ ହାତ ବାହାରୁନି। ଗାଧୋଉଛୁ କେମିତି କହିଲୁ? ସେଣ୍ଟ ର କମାଲ ଭାଇ ତୁ କିରା ବୁଝିବୁ। ଚେନ୍ ତୁ କେମିତି ଖୋଲୁଛୁ? ପଏଣ୍ଟ ଉପରୁ ଗୋଟେ ହାତରେ ମୁହଁ ଚୁପ। ହଉ ବାଳ ଛାଡେ ଯୋଉଟା କହିଥିଲି ଆଣିଛୁ ତ? ଭାଇ ଆଣିଛି ତ। କିଏ ମାଚିସ୍ ତ? ଡେରି କରନି ଏବେ ବ୍ୟବସ୍ଥା କର। ଶୀତର ଗାଣ୍ଡି ସରିଲାଣି ଏ କୁଆଡେ ଯାଇଛି ଶଳା। देरी काय ହେଲା ଶୁକ୍ଲା କାଠ ଆଣିବା ପାଇଁ ଯାଇଥିଲୁ ଚନ୍ଦ୍ର କାଠ ଆଣିବା ପାଇଁ ଯାଇଥିଲୁ? ହଉ ଜଲ୍ଦି ଲଗା। ଆଉ ବାଳ ଆଗ ଜମାନା ପରିକା ଶୀତ କାଇଁ? ଆମ ଜବାନରେ ଥିଲା ଶୀତ ତା ଦେଖୁନୁ ତୁ ଛାଡାରେ ସେ କଣ ଖାଉଛନ୍ତି। ବାଳ ଆମ ଜମାନାରେ ଥିଲା ଶୀତ ହାଡ ଭଙ୍ଗା ଶୀତ ଯୁଆଡେ ଗଲେ ସୁଇଟର ମଫଲର ନ ପିନ୍ଧିଲେ ହବ ହିଁ ନାହିଁ। ଶଳା ଏମାନେ ତୁ ଛାଡାରେ ଶଳା ନିଆଁ ବାଳ ଗୋଟେ ଜାଳିକିରେ ବଇଚିତି ଦେଖୁନୁ। ଆମ ଜମାନାରେ ଶୀତ କିଛି ଅଲଗା ଥିଲା। ଟ୍ୟୁସନ ଯିବାର ଯୋଉ ମଜା ଭାଇ କହନି ରେ ସେ ମଜା ଆଉ ନାହିଁ। ହଁ ଆଜ୍ଞା ଯେତେ ପାରୁଛନ୍ତି ଗଛ ଲଗାନ୍ତୁ। ଜେନେରେସନ ଚେଞ୍ଜ ହଉଛି। ବାସ୍ ଛୋଟିଆ ଅନୁରୋଧ